କଟକ ଜିଲ୍ଲା ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତ ଗୋପାଳଜୀଉ ମନ୍ଦିର ଓ ତରବଣ ମଠ ସାହି ଗାଁ ଏବଂ ଗୋପାଳଜୀଉ ଛକରେ ଏମ୍ ସଂଗଠନ ତରଫରୁ କରୋନା ମହାମାରୀକୁ ଦମନ କରିବା ପାଇଁ ସାନିଟାଇଜର କରାଯାଇଛି। ଏଥିରେ ଏମ୍ ସଂଗଠନର ମାନନୀୟ ସଭାପତି ବିଶ୍ୱରଞ୍ଜନ ପରିଜା, ସହଯୋଗୀ ସିଦ୍ଧାନ୍ତ ମହାନ୍ତି, ବିଶ୍ୱଜିତ ପୁହାଣ, ସୁବାଶିଷ ପାଢ଼ୀ, ସିଦ୍ଧାନ୍ତ ଓଝା ଓ ତରବଣ ମଠ ସାହି ଗାଁର ସମସ୍ତ ଯୁବକ ଗ୍ରାମବାସୀ ସହଯୋଗ କରି ବିଭିନ୍ନ ଦେବାଦେବୀ ମନ୍ଦିର, ଦୋକାନ ଛକ, ବଜାର ସମେତ ଗାଁ ଘରମାନଙ୍କୁ କରୋନା ମହାମାରୀକୁ ହଟାଇବା ପାଇଁ ସାନିଟାଇଜର କରିଛନ୍ତି। ମୋ ନାଁ ସିଦ୍ଧାନ୍ତ ମହାନ୍ତି, ମୁଁ ଜଣେ ଏମ୍ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା ଏବଂ ତଥା ମୋ ବଡ଼ ଭାଇ ପୁଲକ ମହାନ୍ତିଙ୍କ ଆହ୍ୱାନ କର୍ମେ ଆଜି ନିଆଇ ବ୍ଲକର ବିଳାସୁଣୀ ଗ୍ରାମ ପଞ୍ଚାୟତରେ ସାନିଟାଇଜର ପ୍ରୋଗ୍ରାମ କରାଗଲା। ଏ ନେଇ ଗ୍ରାମର ବହୁ ଯୁବପିଢ଼ି ମାନେ ଏଥିରେ ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୋ ନାଁ ବିଶ୍ୱଜିତ ପୁହାଣ, ଏମ୍ ସଂଗଠନର ଜଣେ ସଦସ୍ୟ, ମୋ ବଡ଼ ଭାଇ ତଥା ଜିଲ୍ଲା ଯୋଜନା ବଡ଼ ଉପାଧ୍ୟକ୍ଷ ପୁଲକ ମହାନ୍ତି ଆହ୍ୱାନ କର୍ମେ ନିଆଳି ବ୍ଲକର ଗ୍ରାମ ବିଳାସୁଣୀ ଗ୍ରାମ ପଞ୍ଚାୟତର ମଠ ସାହି ଗ୍ରାମରେ ସାନିଟାଇଜର କରାଗଲା। ମୋ ନାମ ମନନ ଓଝା, ଆଉ ଏମ୍ ସଂଗଠନ ତରଫରୁ ଆମ ଗାଁରେ ସାନିଟାଇଜର ପ୍ରୋଗ୍ରାମ ହେଲା ପୁଲକ ଭାଇଙ୍କ ଜରିଆରେ। ଆଉ ଆମ ଗାଁରେ ସବୁ କିଏ ଜାଣିନଥିଲେ, ସବୁ ହେଲା ପୁଲକ ଭାଇଙ୍କ ତରଫରୁ ସାନିଟାଇଜର ପ୍ରୋଗ୍ରାମ ହେଲା। ନିଆଳିରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।